ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଭେଣ୍ଡି ଚଟପଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଚଟପଟା ବନେଇବା ପାଇଁ ମୁଁ ଏଠି ଭେଣ୍ଡି 200 ଗ୍ରାମ ଏଇଭଳିଆ 2-2 ପିସ୍ କରି କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କାଟି ନେବେ। ତ ମୁଁ ଏଠି ଟମାଟୋ ଗୋଟେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଉ ଏଇଟାକୁ ଆମେ ସବୁ ପାଖୁଡ଼ା କରିଦେବା, ଖୋଲିଦେବା। ତ ଏଇଟା ମସଲା ପାଇଁ ମୁଁ ନେଇଛି। ଏ ଫାଳେ ପିଆଜ ମୁଁ କାଟିକି ନେଇଛି। ଏଠି ଅଦା ରସୁଣ କିଛି ନେଇଛି, ଆମେ ଅଦା ରସୁଣ ଛେଚିକି ଦେବା। ଏଠି ଟମାଟୋ ଗୋଟେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ମୁଁ କଢ଼େଇ ବସେଇ ନେଇଛି, କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହୋଇଗଲେ ଆମେ ଭେଣ୍ଡି ପ୍ରଥମେ ଭାଜି ନେବା। ତେଲ ଗରମ ହୋଇଗଲାଣି, ଭେଣ୍ଡି ପକାଇଦେବା। ଭେଣ୍ଡିକୁ ବେଶୀ ଭାଜିବାନି, ତା'ର ଲାଳ ଛାଡ଼ିଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଲୁଣ ବି କାଟି ନେଇକି ଆମେ ଭେଣ୍ଡି, ଲୁଣ ବି ତା ଭିତରେ ମିଶିଯିବ। ଏବେ ଭେଣ୍ଡି ହୋଇଗଲାଣି, ମୁଁ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ମୁଁ କଢ଼େଇରେ ଟିକେ ତେଲ ଦେଇଦେଇଛି, ରିଫାଇନ୍ ତେଲ, ଯେଉଁ ଆମେ ବଡ଼ ବଡ଼ କରିକି ଯେଉଁ ପିଆଜ ରଖିଥିଲେ ତାକୁ ଆମେ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ଭାଜିବା, ଲାଇଟ୍ ରଙ୍ଗ ହେଲା ପରେ ପିଆଜ ଭାଜି ହେଇଗଲାଣି, କାଢ଼ି ନେବା। ପାଖୁଡ଼ା କରିଦେଇଥିଲି ଓଟା ଓଟା କରିକି, ଏବେ ତାକୁ ସବୁ କାଢ଼ି ନେବା। ଏବେ ମୁଁ କଢ଼େଇରେ ଆଉ 2 ଚାମଚ ତେଲ ଦେଇଦେଇଛି ମସଲା ତିଆରି କରିବା ପାଇଁ। ତ ତେଲ ତାତିଗଲାଣି, ଆମେ ଜିରା ପକାଇଦେବା। ଗୋଟେ 1/2 ଟେବୁଲ୍ ସ୍ପୁନ୍ ଜିରା ନେଇଛି। ତ ଫୁଟିଗଲା ପରେ ଆମେ ପିଆଜ ପକାଇବା। ଏବଂ ପିଆଜ ପକାଇ ଦେଉଛି, ପିଆଜ ମୁଁ ଏଠି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଲାଇଟ୍ ବ୍ରାଉନ୍ ହୋଇଗଲାଣି, ମୁଁ ବି ଛୋଟ ଛୋଟ କରିକି କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବି। ଟମାଟୋ ମଉଳି ଯିବା ପାଇଁ ମୁଁ ଲୁଣ ପକାଇ ଦେଉଛି। ଟମାଟୋ ମଉଳି ଗଲାଣି, ମୁଁ ଏବେ ଯେଉଁ ଅଦା ଆଉ ରସୁଣ ଛେଚିକି ରଖିଥିଲି ତାକୁ ପକାଇ ଦେଉଛି। ଏଥିରେ ବି ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବି। ମୁଁ ହଳଦୀ ପାଉଡ଼ର ପକାଇ ଦେଉଛି 1/2 ଚାମଚ, ଲଙ୍କା ଲଙ୍କା ପକାଇ ଦେଉଛି 1/2 ଚାମଚ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପକାଇ ଦେଉଛି 1/2 ଚାମଚ, ଆଉ ଜିରା ପାଉଡ଼ର ପକାଇ ଦେଉଛି 1/2 ଚାମଚ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ମସଲା ମନ ନ ଲାଗିବା ପାଇଁ ମୁଁ ଏତେ ଅଳ୍ପ ଟିକେ ପାଣି ଦେଇଦେଉଛି। କାଟି ରଖିଥିବା ଟମାଟୋ ମୁଁ ଦେଇଦେଉଛି। ତା'ପରେ ଏଠି ଯେଉଁ ଭଜା ପିଆଜ ରଖିଥିଲେ ତାକୁ ବି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ଯେତେଟା ଆମେ ଚଟପଟା କରିବା, ତ ମୁଁ ଏଠି ତେନ୍ତୁଳି ରସର ରଖିଛି। ତେନ୍ତୁଳି ରସ ମୁଁ ଦେଇଦେଉଛି, ତା ଫାଇବର ଗୁଡ଼ା କାଢ଼ି ଦେଇକି ଦେଇଦେଉଛି ତେନ୍ତୁଳି ରସ, ଏଇଟାକି ଆମକୁ ଟିକେ ଚଟପଟା ଲାଗିବ। ତ ସବୁ ଭଲ ଭାବରେ ମିଶାଇ ଦେବା। ତେନ୍ତୁଳି ରସଟା ବି ସିଝିଯିବ ଆଗରେ। ରଖିଥିବା ଟମାଟୋ ମୁଁ ଦେଇଦେଉଛି। ତା'ପରେ ଏଠି ଯେଉଁ ଭଜା ପିଆଜ ରଖିଥିଲେ ତାକୁ ବି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ଯେତେଟା ଆମେ ଚଟପଟା କରିବା, ତ ମୁଁ ଏଠି ତେନ୍ତୁଳି ରସର ରଖିଛି। ତେନ୍ତୁଳି ରସ ମୁଁ ଦେଇଦେଉଛି, ତା ଫାଇବର ଗୁଡ଼ା କାଢ଼ି ଦେଇକି ଦେଇଦେଉଛି ତେନ୍ତୁଳି ରସ, ଏଇଟାକି ଆମକୁ ଟିକେ ଚଟପଟା ଲାଗିବ। ତ ସବୁ ଭଲ ଭାବରେ ମିଶାଇ ଦେବା। ତେନ୍ତୁଳି ରସଟା ବି ସିଝିଯିବ ଆଗରେ। ଏଥିରେ ଭାଜି ରଖିଥିବା ଭେଣ୍ଡିକୁ ମୁଁ ଆଡ଼୍ କରିଦେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଆକୁ ଆମେ 2-3 ମିନିଟ୍ କଭର୍ କରିକି ସିଝିବାକୁ ଦେବା। ଯେହେତୁ ଏଇଟା ଶୁଖା ଶୁଖା ହେବ, ତ ଆକୁ ଆମେ କଭର୍ କରିକି 2-3 ମିନିଟ୍ ଭିତରେ ହୋଇଯିବ। ନା ଭେଣ୍ଡିଟା ତ ଆମର ଆଗରୁ ସିଝି ଯାଇଥିଲା ଭାଜିଲା ବେଳେ, ଦେଖନ୍ତୁ
ଏବେ ପୁରା ଶୁଖା ଶୁଖା ଆମର ଭେଣ୍ଡି ଚଟପଟା ରେଡ଼ି ହୋଇଗଲା। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରିକି ଜଣାଇବେ ଆପଣଙ୍କର ଅନୁଭବ କେମିତି ଲାଗିଲା ମୋର ରେସିପିଟିକୁ। ତାହେଲେ ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେତେବେଳେ ଯାଏ ବାଏ, ଟେକ୍ କେୟାର। ମୁଁ ଏହାକୁ ନରମ ନରମ ଚକୁଳି ପିଠା ସହିତ ବନେଇଛି। ଆପଣ ଚାହିଁଲେ ରୁଟି କିମ୍ବା ପରଟା ସାଙ୍ଗରେ ମଧ୍ୟ ତାକୁ ଖାଇପାରିବେ, ଏ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଆପଣ ନିଶ୍ଚିତ ଭାବରେ ଘରେ ଥରେ ଏଇଭଳି ରେସିପି ଟ୍ରାଏ କରନ୍ତୁ, ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ କିଭଳି ଲାଗିଲା। ତ ବାରମ୍ବାର ଯେଉଁ ଭେଣ୍ଡି ଖାଇକି ଆମେ ବିରକ୍ତି ହୋଇଯାଉଛେ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ ବୋଲି ମୁଁ ଆଶା କରୁଛି।